नमस्कार फ्रेंड्स, मुझे डेजी आपण मैं वेलकम करछि मोर चैनल को जार ना हूँ डेजी सोडिया ब्लॉग। सो फ्रेंड्स, आज आम आसो मत्स्य दर्शनी गोटे एक्वेरियम सेंटर अच्छे जोटा कि बहुत ही बढ़िया। तो चलत तो देखा मत्स्य दर्शनी में कौन अच्छी आँ कमी व्यू अच्छी आते प्रकार अच्छा चलत। आपने मो भिडा को पूरा एंड जाए देखूँ कौन कौन अच्छी मुझे देखेबी पूरा भिडियो। तो ये देखिपे मत्स्य दर्शनी लिखाई द एक्वेरियम सेंटर आउ बहुत ही बढ़िया यहाँ फेमस है। तो चलो भितर को जी देखा कौन अच्छी आठ आम हजबैंड मोर टिकेट करदेबू। तो टिकेट काउंटर टिकेट कलापर आम भितर को जी देखा कौन कौन अच्छी चलो जी भितर को। मत्स्य दर्शनी टिकेट हूँ एडल्ट 50 रुपीज की। स्पीड स्पीड पर जाउ छन बटल लाइन बड़े तो सुन के ले के टाइम हो हां बड़े लज पी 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 चलो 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 हां एलिगेटर एलिगेटर गाइस दिस इज फ्रॉम लेक की कौन है तो देख सकते हैं लगा है हाँ सब डिटेल्स लिखा ही जी। अंडर मेन एंट्रेंस लिखा है ना सब
ଷ୍ଟୁଡେଣ୍ଟ ମାନେ ପିଲାମାନେ ଆସୁଛନ୍ତି ପୁରା ୟେଲୋ ୟେଲୋ ଖାଉଛି ସିଏ ୟେଲୋ ପ୍ୟାରଟ୍ ଫିସ୍ ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମେ ମତ୍ସ୍ୟ ଦର୍ଶିନୀରୁ ବାହାରିଲା ବେଳେ ଏଇଠି ଦୋକାନ ପାଖରେ ସବୁ କେତେ ଜିନିଷ ବିକ୍ରି ହେଉଛି, ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଥିଲା, ବଟ୍ ପ୍ରାଇସ୍ ସବୁ ହାଇ ଥିଲା। ତ ମୁଁ ଗୋଟେ ଛୋଟ ରିଙ୍ଗଟେ ଆଣିଲି, ବାସ୍ ଆଉ କିଛି ଆଣିଲିନି। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମେ ମତ୍ସ୍ୟ ଦର୍ଶିନୀ ପୁରା ଦେଖି ଦେଇକି ପଳାଇ ଆସିଲୁ, ଆଉ ବହୁତ ବଢ଼ିଆ ଲାଗିଲା ଏକ୍ୱାରିୟମ୍ ବୁଲିକି, ମାଛ ବହୁତ ସାରା ଥିଲେ, ବଢ଼ିଆ ବଢ଼ିଆ। ତ ଏବେ ତ ଲଞ୍ଚ ଟାଇମ୍ ହୋଇଗଲାଣି, ତ ଆମେ ଏବେ ଯାଉଛୁ କେଉଁଠି ଟିକେ ଲଞ୍ଚ କରିବୁ, ଭଲ ବିରିୟାନୀ ଟିକେ କେଉଁଠି ଖାଇବୁ। ତ ଏଇଠି ଦେଖନ୍ତୁ ଗୋଟେ ଜୁସ୍ ସେଣ୍ଟର୍ ଅଛି, ଆମେ ଆସିକି ପହଞ୍ଚି ଯାଇଛୁ ଟିକେ ଜୁସ୍ ପିଇବା ପାଇଁ। ତ ଫ୍ରେଣ୍ଡ, ସକାଳେ ତ ଆମେ ବ୍ରେକଫାଷ୍ଟ କରିକି ଆସିଥିଲୁ, ହଜବେଣ୍ଡ ଯାଇକି ନେଇ ଆସିଥିଲେ, ତ ଆମେ ରୁମ୍ରେ ହିଁ ବ୍ରେକଫାଷ୍ଟ କରିଥିଲୁ। ତ ଏବେ ଟିକେ ଗରମ ହେଉଥିଲା, ଲସି ପିଇବୁ। ସୁଇଟ୍ ଲସି ବେଶୀ ମଟର ଟା କି ଆସିକି ପହଞ୍ଚି ଯାଇଛୁ ଅମୃତମ, ଦେଖିବା ଚାଲନ୍ତୁ କେମିତି ଅଛି ଅମୃତମ। ଅଛି ଖାଇବା, ଏଇଟା କ'ଣ ଏମିତି ବ୍ଲକ୍ ବ୍ଲକ୍ ହେଇଯାଇଛି ପୋଲାର। ଶାଗ ରୋଡ଼ କରାଯାଇଛି, ଯୋଉଟାକି ବିଶା ପାଣି କହୁଛନ୍ତି। ଆଚ୍ଛା, ଗଙ୍ଗୁରା ଶାଗ ହେଇଛି, ଆମେ ଏବେ ଆସିଥିଲୁ ଲଞ୍ଚ କରିବା ପାଇଁ ଅମୃତମ, ଆଉ ଆଜି ଲଞ୍ଚରେ ଆମେ ଖାଇଲୁ ଚିକେନ୍ ଗୁଙ୍ଗୁରା ବିରିୟାନୀ, ଯେଉଁଟାକି ଗୋଟେ ଆନ୍ଧ୍ରାର ଟ୍ରାଡ଼ିସନାଲ ଡିସ୍, ବହୁତ ହି ବଢ଼ିଆ ଲାଗିଲା, ଟେଷ୍ଟି ଥିଲା। ଆଉ ଫୁଲି ରେକମେଣ୍ଡ କରିବି ଆପଣମାନେ ଆସିକି ନିଶ୍ଚିତ ଭାବରେ ଖାଆନ୍ତୁ, ଏଇଠି ଭିଜିଟ୍ କରନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗିଲା, ଆଜି ୟୁନିକ୍ ଥିଲା, ବିରିୟାନୀର ଟେଷ୍ଟ ଅଲଗା ଥିଲା, ଖଟା ଥିଲା ଟିକେ। ଗୋଟେ ଶାଗରେ ବନାହେଇଥିଲା, ଯେଉଁ ଶାଗର ନାଁ ହେଉଛି ହଜବେଣ୍ଡଙ୍କର, କ'ଣ ତା'ର ନାଁ, ଗୁଙ୍ଗୁରା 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 ଶାଗର ଗୋଟେ ଫ୍ଲେଭର ଆସୁଥିଲା, ବହୁତ ଟେଷ୍ଟ ଥିଲା। ପଳେଇ ଆସିଲୁ ହୋଟେଲ ରୁମ୍କୁ, ତାପରେ ଆମେ ବାହାରିକି ଆଉ ଗୋଟେ ଜାଗାକୁ ଯିବୁ, ବଟରଫ୍ଲାଏ, ଦିସ୍ ଇଜ୍ ମାଇ ଫେଭରେଟ୍ ପ୍ଲେସ୍। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆଜି କେତେ ବଢ଼ିଆ ଜାଗାରେ ସବୁ ବୁଲିକି ଆସିଲୁ, ଆଉ ଏବେ ଟିକେ ରେଷ୍ଟ କରିବୁ, ତାପରେ କୁଆଡ଼େ ଯିବୁ। ତ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ, କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତ ଏବେ ମୁଁ ରହୁଛି, ଦେଖାବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଟିଲ୍ ଦେନ୍ ଟେକ୍ କେୟାର, ବାଏ ବାଏ।